ଇଏ ତ ଏକ ଚମତ୍କାର କାର୍ଯ୍ୟକ୍ରମ। ମୁଁ ଲକ୍ଷ୍ୟ କରୁଥିଲି ଯେଉଁମାନେ ଅତିଥି ଆସିଥିଲେ ଏବଂ ଯେଉଁମାନେ ଶ୍ରୋତା ଭାବରେ ମଧ୍ୟ ବସିଥିଲେ ଆଗରେ, ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି ଯେ ମଧୁସୂଦନଙ୍କ ନାଁର ଗୋଟାଏ ଚାର୍ମ ଅଛି, ଯେଉଁମାନେ ତାଙ୍କ ନାଁ ସହିତ ଯୋଡ଼ା ହୋଇଥିବା ଏ ଅଭିନନ୍ଦନ ବା ସମ୍ମାନ ଗ୍ରହଣ କଲେ ସେମାନେ ସମସ୍ତେ ପ୍ରାୟ ଖୁସି। କାରଣ ମଧୁସୂଦନ ହିଁ ପ୍ରଥମେ ଆମେ ଯେଉଁ କଥା ଶିଳ୍ପ କଥା କହୁଛେ, କୌଶଳ କଥା କହୁଛେ, ଶିଳ୍ପଗତ କୌଶଳ କଥା କହୁଛେ, ସ୍ୱାଭିମାନର କଥା କହୁଛେ, ତା ସହିତ ସେମାନେ ଯୋଡ଼ି ହୋଇଗଲା ଭଳି ଲାଗୁଥିଲା। ଦ୍ୱିତୀୟ କଥାଟି ହେଉଛି ମନ୍ତ୍ରୀ ମହୋଦୟ ମଧ୍ୟ ଗୁଡ଼ିଏ ଉପାଦେୟ କଥା କହିଲେ ଏବଂ ମୋତେ ଲାଗିଲା ସେ ବହୁତ ଚିନ୍ତା କରିଛନ୍ତି, ଯାହା ସବୁ କହିଲେ ସେସବୁ ଭାରି ଚିନ୍ତାଜନକ କଥା ଏବଂ ଭାରି ଯାହା କହନ୍ତି ଇଂରାଜୀରେ ଅର୍ଗାନାଇଜ୍ଡ ୱେରେ ଭାରି କହିଲେ। ଏବଂ ତୃତୀୟ କଥାଟି ହେଉଛି ଯେଉଁମାନେ ଦର୍ଶକ ଭାବରେ ବସିଥିଲେ, ମୁଁ ଯେତେବେଳେ କହୁଥିଲି କାରଣ ଯିଏ କହେ ସେ ଚାହେଁ ଯେ ତା'ର ଆଇ ଟୁ ଆଇ ବଲ୍ କଣ୍ଟାକ୍ଟ ହେଉ ଶ୍ରୋତାମାନଙ୍କ ସହିତ, ତାହେଲେ ଭଲ କମ୍ୟୁନିକେସନ୍ ହେବ। ମୁଁ ଲକ୍ଷ୍ୟ କଲି ଯେଉଁମାନେ ଦର୍ଶକ ଭାବରେ ବସିଥିଲେ, ଯେତିକି ସଂଖ୍ୟାରେ ବି ବସନ୍ତୁ, ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ମଧୁସୂଦନ ଦାସଙ୍କ ବିଷୟରେ ଜାଣିବା ପାଇଁ। ଏବଂ ବିଶେଷ କରି ଯେହେତୁ ମଧୁସୂଦନଙ୍କର ଶିଳ୍ପ ପ୍ରତି ଅବଦାନ ଦିଗଟିକୁ ଆଜି ଓଡ଼ିଶା ଲାଇଭ୍ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛି, ସେଇଟା ହିଁ ଗୋଟାଏ ନୂଆ କଥା ଥିଲା ଏବଂ ସମସ୍ତଙ୍କ ମନକୁ ସେଇଟା ପାଇଥିଲା।